ଦୁର୍ନୀତିର ଗନ୍ତାଘର ପାଲଟିଛି ବଡ଼ମ୍ବା ବ୍ଲକ ଓ ଗୋପୀନାଥପୁର ପଞ୍ଚାୟତ। ବିକାଶ ପାଇଁ ଆସୁଛି ଅନୁଦାନ, ମାତ୍ର ଚଳୁ କରୁଛନ୍ତି ସରପଞ୍ଚ ଅଧିକାରୀ। ବାଲି ମୁଠାଏ ପଡ଼ିନି, କିନ୍ତୁ ଡ୍ରେନ୍ କାମ ଓ ସଫା ନାଁରେ ଟଙ୍କା ହଡ଼ପ ଅଭିଯୋଗ। ଆର୍ଟିଆଇ ତଥ୍ୟ ଖୋଲିଲା କୁମର, କାମ ସରିନି କିନ୍ତୁ ଉଠିସାରିଛି ଲକ୍ଷ ଲକ୍ଷ ଟଙ୍କାର ବିଲ୍। କଟକ ବଡ଼ମ୍ବା ବ୍ଲକ ଗୋପୀନାଥପୁର ଶାସନ 6 ନମ୍ବର ୱାର୍ଡରେ ସାହିର ଡ୍ରେନ୍ ପାଇଁ ଉଠିଛି ଲକ୍ଷ ଲକ୍ଷ ଟଙ୍କା ଆଉ ଭୂତ ଖାଉଛି ଟଙ୍କା। ଗ୍ରାମବାସୀଙ୍କର କହିବା ମୁତାବକ ଗୋପୀନାଥପୁର ଶାସନ ସାହିରେ ବାଲି ମୁଠାଏ ପଡ଼ିନି, କିନ୍ତୁ କଂକ୍ରିଟ ଡ୍ରେନ୍ ନିର୍ମାଣ ନାଁରେ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ଗାଁର ସୂଚନା ଅଧିକାର କର୍ମୀ ଜୟକୃଷ୍ଣ ସେଠୀ ଏ ସଂକ୍ରାନ୍ତରେ ଏକ ଆର୍ଟିଆଇ ତଥ୍ୟ ବଡ଼ମ୍ବା ବ୍ଲକକୁ ମାଗିଥିଲେ। ସେଥିରେ ଆସିଥିବା ତଥ୍ୟ ଗାଁ ଲୋକଙ୍କୁ ଭ୍ରମିତ କରିଥିଲା ଏବଂ ଏପରି ସାଂଘାତିକ ଦୁର୍ନୀତି ହୋଇଛି ବୋଲି ଜାଣିବା ପରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ବଡ଼ମ୍ବା ବ୍ଲକ ତଥ୍ୟ ଅନୁଯାୟୀ ଡ୍ରେନ୍ ନଥାଇ ମଧ୍ୟ ଡ୍ରେନ୍ ସଫା ନାମରେ ପ୍ରତି 4ରୁ 6 ମାସରେ ଉଠୁଛି ଟଙ୍କା। ଅନ୍ୟପକ୍ଷରେ ଗାଁର ରାସ୍ତାଟି ଅତି ସଙ୍କୋଚ ଏବଂ ରାସ୍ତା ଖରାପ ଥିବାରୁ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟୁଛି। ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ ଯେ ଆମ ଶାସନ ସାହିରେ ଗୋଟେ ଡ୍ରେନ୍ ହେଇଛି ଏବଂ ତାର ସଫେଇ ହେଇଛି, କିନ୍ତୁ ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ସେ ବିଷୟରେ କେମିତି ପଇସା ଆଦାୟ ହେଇଛି, ସେମାନେ କିଛି ମୁଷ୍ଟିମେୟ ଲୋକ ପଞ୍ଚାୟତକୁ ନଷ୍ଟ କରିସାରିଲେଣି। ଏଭଳି କର୍ମ କରିକି ଆମ ପଞ୍ଚାୟତ ବର୍ତ୍ତମାନ ଖୋଲା ହେଉନି କି ଲୋକମାନେ କେହି କିଛି ଜାଣୁନାହାନ୍ତି, କୌଣସି ଖବର କିଛି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯାହାଦ୍ୱାରା କି ଭିତରେ ଭିତରେ ତାର ସବୁ ହରି ଲୁଟ ହେଉଛି। ପଞ୍ଚାୟତର କୌଣସି କାର୍ଯ୍ୟକ୍ରମ ଆଜ୍ଞା କୌଣସି ଜାଗାରେ ହେଉନି, ଆମ ସାହିରେ ହେଉନି କି କୌଣସି ସାହିରେ ବି ହେଉନି। ଏମାନେ କେବଳ ମାତ୍ର ଦେଖେଇ ଶିଖିକି 12 ପ୍ରକାର ବିଲିଂ କରିକି ଏମାନେ ପଇସାପତ୍ର ହରିଲୁଟ କରୁଛନ୍ତି। ନା ଡ୍ରେନ୍ ଅଛି, ନା କଭର ଅଛି, ନା ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ରହିଛି, କେବଳ ମାତ୍ର ହରିଲୁଟ ଆଜ୍ଞା ଚାଲିଛି। ବହୁଥର ବାରମ୍ବାର ଆଜ୍ଞା ଏଗୁଡ଼ାକୁ କମ୍ପ୍ଲେନ୍ ଦିଆହେଉଛି, କେହି କର୍ଣ୍ଣପାତ କରିବାର ନାହିଁ ଆଜ୍ଞା। ଏଗୁଡ଼ାକ ଆମର ଗ୍ରାମରେ କନ୍ଧିରେ କିନି ବହୁତ ପାଣି ଜମୁଛି, ବହୁତ ଲୋକ ସେଠି ପଡ଼ିକି ବି ଖଣ୍ଡିଆ ଖାବରା ହୋଇଛନ୍ତି। ସେ ଜାଗା କେବେ ହେଲେ ବି ପୂରଣ ହୋଇପାରୁନାହିଁ। ଡ୍ରେନ୍ ପାଇଁ ଆସିଛି 7 ଲକ୍ଷ ଟଙ୍କା ବୋଲି ଆମେ ଶୁଣୁଛୁ, କିନ୍ତୁ ଏହି ଜିନିଷ କିଛି ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ। ଗାଁରେ ଯେତେ ଯାହା ଡ୍ରେନ୍ ପାଇଁ ଆସୁଛି, କେଉଁଠି ଡ୍ରେନ୍ ହେବାର ନାହିଁ। ଟଙ୍କା ଯାଉଛି କୁଆଡ଼େ, ଖର୍ଚ୍ଚ କେଉଁଠି ହେଉଛି, କେଉଁଠି ଡ୍ରେନ୍ ସଫା ହେବ, କ'ଣ ଡ୍ରେନ୍ ତ ହେଉନି। ସେ ଜାଗା ଯେଉଁ ପ୍ରକାର ହେଇଛି ଆପଣମାନେ ଦେଖିକି ଯାଆନ୍ତୁ, ବହୁତ ଲୋକ ପଡ଼ୁଛନ୍ତି, ବହୁତ ସମସ୍ୟା ଏହି ଜାଗାଟା ସମସ୍ତଙ୍କ ପାଇଁ। ଗାଁରେ ଅଧିକାଂଶ ପ୍ରାୟ ଶିକ୍ଷିତ ଏବଂ ଭଦ୍ରଲୋକ ବାସ କରନ୍ତି। ବିଭିନ୍ନ ସମୟରେ ଗାଁର ସମସ୍ୟା ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ସମସ୍ତଙ୍କୁ ଅବଗତ ପରେ ବି କିଛି ସୁଫଳ ମିଳିପାରୁନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଡ୍ରେନ୍ ବାବଦରେ କେତେ ଟଙ୍କା ଉଠିଛି ଏବଂ ଡ୍ରେନ୍ କାର୍ଯ୍ୟ ନ ହୋଇ ଡ୍ରେନ୍ ସଫା ନାମରେ ବିଲ୍ ହୋଇଚାଲୁଛି, ତାହାର ଏକ ସିବିଆଇ ତଦନ୍ତ କରି ଦୋଷୀକୁ ଗିରଫ କରିବା ପାଇଁ ଗୋପୀନାଥପୁର ଗ୍ରାମବାସୀ ଗଣମାଧ୍ୟମ ଆଗରେ ଦାବି କରିଛନ୍ତି। ଡ୍ରେନ୍ ନାମରେ ପଇସା ଆସୁଛି, କିନ୍ତୁ ଡ୍ରେନ୍ ହେବାର ନାହିଁ। ସେ ପଇସା ଭୂତ ଖାଇଗଲା, ମରାମତି ବି ଭୂତ ଖାଇଗଲା। ନିଶ୍ଚିତ ରୂପେ ସେ ପ୍ରଶାସନ ହାତ ମଧ୍ୟ ରହୁଛି, ନୋ ଡାଉଟ୍ସ, କିନ୍ତୁ କ'ଣ ପ୍ରଶାସନ କରୁଛି ଆମେ କିଛି ବୁଝିପାରିବାନି। ତେଣୁ ଆମର ରହୁଛି ଯେ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉ, ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ଜଣାଉଛୁ, ପ୍ରଶାସନ ଦୃଷ୍ଟି ଦେଉ, ନିରପେକ୍ଷ ତଦନ୍ତ କରୁ ଏବଂ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରୁ, ଆଉ ଡ୍ରେନ୍ର ସମସ୍ୟା ସମାଧାନ ହୋଇଯାଉ। ଯେଉଁ ଆମର 6 ନମ୍ବର ୱାର୍ଡ ପାଇଁ ଯେଉଁ ଡ୍ରେନ୍ ଟଙ୍କା ଆସିଛି, ସେ ଡ୍ରେନ୍ ଏଠି ହେବାର ନାହିଁ। ସେ ଟଙ୍କା କିଏ ଭୂତ ଖାଉଛି ନା କିଏ ଖାଉଛି, ତାର କି କେଉଁଠି କ'ଣ ଅଛି, ତାହା ଆମେ ଏପର୍ଯ୍ୟନ୍ତ ଜାଣିପାରିନି। ତେଣୁ ଦୟାକରି ଏହାର ଉଚ୍ଚପକ୍ଷ କର୍ତ୍ତୃପକ୍ଷ ଏହା ତଦନ୍ତ କରାଯାଉ ଏବଂ ସିବିଆଇ ତଦନ୍ତ ମଧ୍ୟ କରାଯାଉ। ଡ୍ରେନ୍ ତ ନାହିଁ, ଟୋଟାଲି ନାହିଁ ଡ୍ରେନ୍, ଆମେ ଦେଖିହେଉନି 20-25 ବର୍ଷ ହେଲାଣି ମୁଁ ଏଠି ରହିଲିନି, ନାହିଁ ମୁଁ ଜାଣିନି। ଟଙ୍କା ତ ସରପଞ୍ଚ କୁଆଡ଼େ ଯାଉଛନ୍ତି, କିଏ ଖାଉଛନ୍ତି, ଆମେ କେହି ଜାଣିନି। ଭୋଟ୍ ଦେଇକି ନା ତ ଏଇଠି ଭୋଟ୍ରେ ମୋର ଭତ୍ତା ଖଣ୍ଡିଏ କରିଦେଉନାହାନ୍ତି, ଯଦି ଭତ୍ତା ପାଇଁ ଯାଉଛନ୍ତି କହୁଛନ୍ତି କାଚ ଆଡ଼େ ଦିଅ ଭତ୍ତା ପାଇବ। ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରି ଡେଙ୍ଗୁରା ପିଟୁଥିବା ବେଳେ ଶାସକ ଦଳର କିଛି ମୁଷ୍ଟିମେୟ ଲୋକ ଏହାକୁ ଚଳୁ କରିବାରେ ବସିଛନ୍ତି। ଆଉ ଦିନ କେଇଟା ପରେ ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ, ଏଣୁ ଏହା ପୂର୍ବରୁ ଏହାର ପ୍ରାଥମିକ ତଦନ୍ତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।